ଆପଣ ଅନେକ କଳା ପ୍ରତିଭାର ରୂପକୁ ଦେଖିଥିବେ, କିନ୍ତୁ ଆଜି ଆମେ ଏମିତି ଦୁଇ ଭାଇଙ୍କୁ ଦେଖେଇବୁ, ହୁଏତ ଆପଣ ତାଙ୍କ କଳାର ସ୍ପର୍ଶ ପାଇଲା ମାତ୍ରକେ ଯାଉ ଯାଉ ଅଟକି ଯିବେ। ଏଇଥିପାଇଁ କହୁଛୁ, ଆମେ ହେଉଛନ୍ତି କେଶବ ଏବଂ ଜଣେ ହେଉଛନ୍ତି ଶୁଭ। ଜଣଙ୍କୁ 14 ବର୍ଷ ଏବଂ ଜଣଙ୍କୁ 15 ବର୍ଷ। କିନ୍ତୁ ତାରତମ୍ୟ ଏତିକି, ତାଙ୍କ ହାତରେ ଏମିତି କଳାର ସ୍ପର୍ଶ ଅଛି, ସାରା ଓଡ଼ିଶାବାସୀ ଆଜି ସ୍ତମ୍ଭୀଭୂତ ହେଉଛନ୍ତି ତାଙ୍କ କଳାରେ। ତ ଆମ ପାଖରେ ସେଇ ଦୁଇ ଭାଇ ଅଛନ୍ତି, ଯିଏକି କେବଳ ଗୋଟିଏ କଳା ନୁହେଁ, ବାଦ୍ୟଯନ୍ତ୍ରର ବିଭିନ୍ନ ପ୍ରକାର, କି ହାରମୋନିୟମ ହଉ କି ଢୋଲକି ହଉ, ଏମିତି ଅନେକ ବାଦ୍ୟଯନ୍ତ୍ର ମାଧ୍ୟମରେ ଆଜି ସାରା ଓଡ଼ିଶାରେ ଲୋକମାନଙ୍କୁ ସିଏ ନିଜ ଦୃଷ୍ଟି ଆକର୍ଷଣ କରନ୍ତି ତାଙ୍କ କଳାର ପ୍ରତିଭାରେ। ସେମିତି ଦୁଇ ଭାଇ ଆମ ପାଖରେ ପହଞ୍ଚୁଛନ୍ତି, ତାଙ୍କର ସବୁ କିଛି ପ୍ରତିକ୍ରିୟା। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାଁ ଶୁଭମ ମଲ୍ଲିକ। ବୟସ? ବୟସ 15। ତ ଆଉ ଜଣେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣଙ୍କ ବୟସ? 14। 14। ନା? କେଶବ। କେଶବ ମଲ୍ଲିକ। ଏଇ ଦୁଇ ଭାଇକୁ ଆପଣ ମାନେ ସିଧାସଳଖ ଦେଖୁଥିଲେ ଆମର କ୍ୟାମେରା ଫ୍ରେମରେ ତାଙ୍କୁ। ତ ଏବେ ଏଇ ଯୋଉ କଳାକୁ ଆପଣ ଅଧିକାର କଲେ, କେତେ ବର୍ଷ ବୟସରୁ ଆପଣ ଏଇ କଳାକୁ ନିଜର କରିଥିଲେ? ମାନେ ବୟସ ସେତେବେଳେ କେତେ ହେଇଥିଲା ଆପଣଙ୍କ ଅନୁମାନ? ଅନୁମାନ କରିବା ଏଇ 5 ବର୍ଷ। 5 ବର୍ଷ ପାଖାପାଖି ସମୟରେ ଆପଣ କଳାକୁ ନିଜର କରିଥିଲେ। ଆଜ୍ଞା। ତ ଆଜିକି କେତେ ବର୍ଷ ହେଲାଣି ଆପଣ ଏଇ ଲାଇନରେ ଅଛନ୍ତି? 7 ବର୍ଷ। 7 ବର୍ଷ ହେଇଗଲାଣି। ତ ଆପଣ କେତେ ବର୍ଷ ବୟସରେ ଏଇ କଳାକୁ ମାନେ ନିଜର କରିଥିଲେ? ସେ 5 ବର୍ଷ 4 ବର୍ଷ। 5 ବର୍ଷ 4 ବର୍ଷ ବର୍ଷରୁ କରିଥିଲେ। ଆଜି ଅନେକ ଷ୍ଟେଜ ମଞ୍ଚ କଲେଣି। ତ ଏଇ ଯୋଉ ଆପଣ ଏଇ ଯୋଉ କଳାକୁ ନିଜର ଅଧିକାର କଲେ, ଆ ପଛରେ ବାପା ମାଙ୍କର କେତେ ସପୋର୍ଟ ଥିଲା? କେତେ ତମକୁ ସାହାଯ୍ୟ କରିଥିଲେ? ବହୁତ ସାହାଯ୍ୟ। ବହୁତ ସାହାଯ୍ୟ କରିଥିଲେ। ଆଜ୍ଞା। ତ ଏଇ ଯୋଉ ଜିନିଷ ବାଦ୍ୟ ଯନ୍ତ୍ର ଆପଣ ଶିଖିଲେ, ଆପଣଙ୍କର ଗୁରୁ କିଏ? କିଏ ଆପଣଙ୍କୁ ଶିଖେଇଥିଲେ? ନରି ସାର୍। ନରି ସାର୍ ଆପଣଙ୍କୁ ଶିଖେଇଥିଲେ। ନରି ସାର୍ ହେଉଛନ୍ତି ଆପଣଙ୍କ ଗୁରୁ, ପ୍ରଥମ ଗୁରୁ, ଯୋଉଟା କି ଆପଣ ସେ ନରି ସାର୍ଙ୍କୁ ଅନୁଧ୍ୟାନ କରି ଆଜି ଗୋଟେ କଳାକାର ପରିଚିତ ହେଇଛନ୍ତି। ଏତେ କମ ବୟସରେ କଳା ପ୍ରତିବେଷଣ କରନ୍ତି, ଲୋକମାନେ ଯେତେବେଳେ ତାଳି ମାରନ୍ତି, ଖୁସି ଲାଗେ? ବହୁତ ଖୁସି ଲାଗେ। ଆଉ କେତେ ମାନେ ଗର୍ବ ଲାଗେ ଏଇ ସବୁ କଳାକୁ ନିଜର କରିକି? ବହୁତ ଗର୍ବ। ବହୁତ ଗର୍ବ ଲାଗେ। ଆଜି ପର୍ଯ୍ୟନ୍ତ ପ୍ରାୟ କେତୋଟି ମାନେ ନିହାତି ମଞ୍ଚ ଆପଣ ଗ୍ରହଣ କରିସାରିଲେ? 100ଟା ଭଳି। 100 ପାଖାପାଖି। କଣ କଣ ଆପଣ ବଜେଇ ପାରନ୍ତି? ତବଲା, ଖୋଳ, ଢୋଲକି ସବୁ। ସବୁ କିଛି। ଆପଣ କଣ କଣ ବଜେଇ ପାରନ୍ତି? ତବଲା, ଢୋଲକି। ତବଲା, ଢୋଲକି ବଜେଇ ପାରନ୍ତି। ଆଜ୍ଞା। ତ ଆଉ ଗୋଟେ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହେବେ, ଓଡ଼ିଶାରେ ହୁଏତ ଇଏ ବହୁତ ବିରଳ। ଆପଣ ମାନେ ଦେଖିଛନ୍ତି ଗୋଟିଏ ଘରର ଦୁଇ ଭାଇ କି ଭଉଣୀ କି ଏମିତି କଳାକାର ଥାନ୍ତି, କିନ୍ତୁ ଆମେ ଆଜି ଗୋଟେ ପ୍ରଥମ ଥର ଆଜି ମିଡିଆ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି ଏଇ ପରିବାରର ସମସ୍ତେ ପ୍ରାୟ କଳାକାର। ଆପଣଙ୍କୁ ଲାଗି ଦେଖିଲେ ନିଶ୍ଚିତ ଆପଣ ଖୁସି ହେବେ। ଏମିତି କାହାଣୀ ହୁଏତ ବୋଧେ ଆମ କ୍ୟାମେରା ଫ୍ରେମରେ କେବେ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ ଆସିଲା, ଯିଏକି ଗୋଟିଏ ପରିବାରର ସମସ୍ତେ କଳାକାର। ବାପା, ମା, ଭାଇ, ଭଉଣୀ ସମସ୍ତେ କଳାକାର। କଳାକୁ ଏତେ ଭଲ ପାଆନ୍ତି, ଏତେ ଆଦର କରନ୍ତି, ଯାହା ଫଳରେ ସେମାନେ କଳା ମାଧ୍ୟମରେ ବାନ୍ଧି ହେଇଯାନ୍ତି ଏବଂ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ସମସ୍ତେ ପରିବାର ସହିତ ଯାଆନ୍ତି, ପ୍ରୋଗ୍ରାମ କରନ୍ତି ଏବଂ ଦର୍ଶକ ମାନଙ୍କ ମନକୁ ଆକର୍ଷିତ କରନ୍ତି। ଆହୁରି ମଧ୍ୟ ସେ ଦୁଇ ଭାଇଙ୍କର ଜଣେ ଭଉଣୀ ଅଛନ୍ତି, ସିଏ ମଧ୍ୟ। ମୁଁ ଏବେ କହୁଥିଲି, ଏ ପରିବାର ହେଉଛନ୍ତି କଳାକାର ପରିବାର, କଳାକୁ ଭଲ ପାଉଥିବା ପରିବାର। ବାପା, ମା, ଭାଇ, ଭଉଣୀ ସମସ୍ତେ କଳାକୁ ଭଲ ପାଆନ୍ତି ଏବଂ କଳାକୁ ଆଦରି ଦର୍ଶକ ମାନଙ୍କ ମନକୁ ବିମୋହିତ କରନ୍ତି। ସେମିତି ଆଉ ଜଣେ କଳାକାର ଆମର ପହଞ୍ଚିଛନ୍ତି, ଜଣେ ସେଇ ଦୁଇ ଭାଇଙ୍କର ଭଉଣୀ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କଣ କହିବେ, କେବେଠାରୁ ଏ କଳାକୁ ନିଜର ଆୟତ୍ତ କଲେଣି? ମୋ ନାଁ ସ୍ୱର୍ଣ୍ଣପ୍ରଭା ମଲ୍ଲିକ। ବୟସରୁ କଳାକୁ ନିଜର କଲେଣି? 2020 ମସିହା। 2020 ମସିହାରୁ। କିନ୍ତୁ ଏଇ ଗୋଟେ ବିରଳ ଦୃଶ୍ୟ ଆମେ ଦେଖୁଛୁ, ଯେ କି ପରିବାର ସାରା ସମସ୍ତେ କଳାକାର। ଏବଂ ଠାକୁରଙ୍କ ଅବଦାନ, ବରଦାନ ଲାଗୁଛି ଆପଣଙ୍କୁ, ଠାକୁରଙ୍କ ଈଶ୍ୱରଙ୍କ ବରଦାନ ମିଳିଯାଇଛି ଆପଣଙ୍କୁ। ବରଦାନ ନିଶ୍ଚିତ। ଝଙ୍କଟବାସିନୀ ଶାରଳାଙ୍କ ଆଶୀର୍ବାଦ ନଥିଲେ, କଣ୍ଠରେ ଶାରଳା ମା ବିଜେ ନହେଲେ କେହି କଳାକାର ହୁଅନ୍ତିନି। କିନ୍ତୁ ଆଜି ଆମେ ଏମିତି ଗୋଟେ ବିରଳ ପରିବାରରେ ଆସି ପହଞ୍ଚିଛୁ, ଯୋଉଠିକି ବାପା, ଦାଦା, ପୁଅ, ପୁତୁରା, ଝିଆରୀ ସମସ୍ତେ କଳାକାର। ହୁଏତ ଏ ଦୃଶ୍ୟ ସାରା ଓଡ଼ିଶାରେ ବିରଳ। ଏମାନଙ୍କ ପାଖରୁ ଅନେକ କିଛି ଶିଖିବାର ଅଛି। ଇଚ୍ଛା ଶକ୍ତି ଥିଲେ ଆପଣା ଛାଏ ସଫଳତା ହାତ ମୁଠାକୁ ଆସେ। ଏମାନଙ୍କ ପାଖରୁ ଆଜି ସାରା ଓଡ଼ିଶା ଏଇଆ ଶିଖିବା ଦରକାର, ଯଦି ଇଚ୍ଛା ଶକ୍ତି ଜଣଙ୍କର ଥାଏ ନା, ତାହେଲେ ଆପଣା ଛାଏ ସଫଳତା ନିଜ ହାତ ପାଖକୁ ଆସେ। ଏଇଥିପାଇଁ କହୁଛି, କାହିଁକି ନା ଏମାନେ ଟଙ୍କାକୁ ଦେଖନ୍ତି ନାହିଁ, ଏମାନେ କଳାକୁ ଭଲ ପାଆନ୍ତି। ସେଥିପାଇଁ ହୁଏତ ଆଜି ସାରା ପରିବାର କଳାକୁ ଆଦରି ଓଡ଼ିଶାର ବିଭିନ୍ନ ସ୍ଥାନରେ କଳାକୁ ପ୍ରଦର୍ଶନ ଜାରି ରଖୁଛନ୍ତି। ସାର୍, ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ପରିବାର ସମସ୍ତେ ଆଜି କଳାକାର, ଏ ଯୋଉ ରିହର୍ସାଲ ଟା କେମିତି ଘରେ କରନ୍ତି? ଆଜ୍ଞା, ଘରେ। ସବୁବେଳେ ଘରେ ରିହର୍ସାଲ କରନ୍ତି? ଆଜ୍ଞା। ଯେ ପିଲାମାନେ ବାପା ମାନଙ୍କ ପାଖରେ ରିହର୍ସାଲ କରିବାକୁ କଷ୍ଟ କରନ୍ତି? ଲାଜ ମାଡେ ନା? ସାହସ କରିକି ବୋଲନ୍ତି? ସାହସ କରିକି ଆମକୁ ବସ। ପରିବାର ଅଛି, ଏଠି ପରିବାରେ ଦୁନିଆ ଦୁଃଖ, ଝଡ ଝଞ୍ଜା ଆସେ, କିନ୍ତୁ ଏମିତି ଗୋଟେ ପରିବାର ହୁଏତ ଆଜି ଓଡ଼ିଶାରେ ବହୁତ ବିରଳ। ଭଲ ପାଇବା, ସ୍ନେହ, ପ୍ରେମରେ ବନ୍ଧା ଏମିତି ଗୋଟେ ପରିବାର। ସମସ୍ତେ କଳାକାର, ବାପା, ଭାଇ, ଭଉଣୀ ସମସ୍ତେ ମିଶିକି କଳାକୁ ନିଜର କରନ୍ତି ଏବଂ ଘରେ ମଧ୍ୟ ରିହର୍ସାଲ କରନ୍ତି। ସାରା ଓଡ଼ିଶାରେ ପରିଚୟ ସୃଷ୍ଟି କରନ୍ତି। ଆପଣଙ୍କ ଭଜନ ସନ୍ଧ୍ୟାର ନାମ ଟିକେ କହିବେ? ଆମର ଲକ୍ଷ୍ମୀ ନାରାୟଣ ଭଜନ ସନ୍ଧ୍ୟା। ତୁ ଛନ୍ଦା ଚରଣ କରୁଛି ବନ୍ଦନ, ଆହେ କୃପା ସିନ୍ଧୁ ହରି, ଇଚ୍ଛାମୟ ଇଚ୍ଛା ପୂର୍ଣ୍ଣ କର ପ୍ରଭୁ, ବେଗେ ଦିଅ ମତେ ତାରି। ଏହି କଳିକାଳ ଅତି ପ୍ରବଳ, କଷଣ କମାଣ କାଣ୍ଡ, ଢଳି ଯାଉଅଛି ଧରଣୀ ବକ୍ଷକୁ, ବେଗେ କଟାଇଣ ମୁଣ୍ଡ। ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ, ତବ୍ରାଙ୍ଗିରେ ମୁହିଁ ଶରଣ ଗଲି କର କାରଣ, ପତିତ ପାବନ ବାନାଟି ତୋର ଶୁଣିଲି ଯହୁଁ, ଆଶ୍ରା କରିଅଛି କେବଳ ଭକ୍ତି ପାଇବି କାହୁଁ। ତୁମ ଘରୁ ଅନ୍ନ ସରିଲା ହେ ଭକ୍ତ ବତ୍ସଳ, କିସ ତୁମଙ୍କୁ ଭୁଞ୍ଜାଇବି, ଅସ୍ତ ହେଲାଣି ବେଳ। କେବଳ ଦୁଇ ଭାଇ ନୁହେଁ, ଦୁଇ ଭାଇଙ୍କ ସହିତ ତାଙ୍କ ବାପା, ବଡ଼ ବାପା, ଭାଇ, ଭଉଣୀ, ସମ୍ପୂର୍ଣ୍ଣ ପରିବାର ହେଉଛନ୍ତି କଳାକାରର ପରିବାର, କଳାକୁ ଭଲ ପାଉଥିବା ପରିବାର। ଆମର କାମ ହେଉଛି ଗଣମାଧ୍ୟମରେ ଏମାନଙ୍କୁ ପ୍ରଚାର ପ୍ରସାର କରିବା, କଳାକୁ ସାରା ଓଡ଼ିଶାରେ ପ୍ରସାରିତ କରିବା। ଏଇଭଳି ଲୁକ୍କାୟିତ ଅବସ୍ଥାରେ ଥିବା କଳାକାରମାନଙ୍କୁ ଆପଣ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ ଏବଂ ଗଣମାଧ୍ୟମରେ ଏଇମାନଙ୍କୁ ହିଁ ଆଗକୁ ନେଇଯାଆନ୍ତୁ।